କଂଗ୍ରେସ ଗଡ଼ ଏବେ ବିଜେଡି ଦଖଲରେ। ଚାନ୍ଦବାଲି ଦଖଲ ପାଇଁ ବିଜେପିର ନୂଆ ରଣନୀତି। ସେପଟେ ବିଜେଡିକୁ ଭୟ ଦଳର ଗୋଷ୍ଠୀ କନ୍ଦଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନରେ 2024 ନିର୍ବାଚନ ରୋମାଞ୍ଚକର ହେବାକୁ ଯାଉଛି। କଂଗ୍ରେସ ଗଡ଼ ଭାବେ ପରିଚିତ ଏ ଆସନ ଏବେ ବିଜେଡି ଦଖଲ କରୁଛି। ଦୁଇଥର ଲଗାତାର ଭାବେ ବିଜେଡିର ନେତା ବିମୟକେଶ ରାୟଙ୍କଠାରୁ ପରାଜିତ ହେବା ପରେ 2024ରେ ଚାନ୍ଦବାଲି ଦଖଲ କରିବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପାଗ ଭିଡ଼ିଛନ୍ତି। ବିମୟକେଶ ରାଜ୍ୟ ବିଜେଡି ଯୁବ ସଭାପତି ଅଛନ୍ତି। ଦୁଇ ପ୍ରମୁଖ ଦଳର ହେଭିୱେଟ୍ ପୁଣି ଥରେ ମଇଦାନରେ ମୁହାଁମୁହିଁ ହେବେ। 2009 ସୀମା ନିର୍ଦ୍ଧାରଣ ପରେ ଚାନ୍ଦବାଲି ସଂରକ୍ଷିତ ଆସନରୁ ସାଧାରଣ ବର୍ଗର ହେଲା। 2009 ନିର୍ବାଚନରେ ବିଜେଡିର ବିଜୟ ନାୟକ 58,467 ଖଣ୍ଡ ଭୋଟ ପାଇ କଂଗ୍ରେସକୁ ପରାଜିତ କରିଥିଲେ। କଂଗ୍ରେସ ନେତା ଅମୀୟ ମହାପାତ୍ର 50,854 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଣି 14,784 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ନୂଆକରି ଯୁବ ନେତା ବିମୟକେଶ ରାୟଙ୍କୁ ନବୀନ ବାବୁ ଟିକେଟ୍ ଦେବା ପରେ ସେ 68,557 ଖଣ୍ଡ ଭୋଟ ପାଇ ବିଜୟ ଲାଭ କଲେ। 2014 ନିର୍ବାଚନ ବି କଂଗ୍ରେସ ଦ୍ୱିତୀୟ ବୃହତ୍ତମ ଦଳ ଭାବେ 43,664 ଖଣ୍ଡ ଭୋଟ ପାଇଥିଲା। ବିଜେପି ପ୍ରାର୍ଥୀ ମନମୋହନ ସାମଲ 38,952 ଖଣ୍ଡ ଭୋଟରେ ସୀମିତ ରହିଲେ। 2019 ନିର୍ବାଚନ ବେଳକୁ କଂଗ୍ରେସ ତୃତୀୟ ସ୍ଥାନକୁ ଖସି 30,146 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠି ପ୍ରାର୍ଥୀ ମନମୋହନ ସାମଲ 69,233 ଖଣ୍ଡ ଭୋଟ ପାଇଲେ। ତେବେ ପୁଣି ଥରେ ବିମୟକେଶ ରାୟ ବିଜେଡିରୁ 77,313 ଖଣ୍ଡ ଭୋଟ ପାଇ ବିଜୟ ଲାଭ କଲେ। ବିଜେଡି ନେତା ତଥା ସାଂସଦ ଅର୍ଜୁନ ସେଠୀଙ୍କ ପ୍ରତିନିଧି ପ୍ରତାପ ଧଳ ଅସନ୍ତୁଷ୍ଟ ହୋଇ 2000 କର୍ମୀଙ୍କୁ ନେଇ ମନମୋହନଙ୍କ ହାତ ଧରିଥିଲେ। ତେଣୁ 2019 ନିର୍ବାଚନରେ ମନମୋହନଙ୍କ ପାଇଁ ସୁଯୋଗ ଥିଲା ବିଜୟ ଲାଭ କରିବାକୁ, ଯେଉଁଥିପାଇଁ 39,000 ଭୋଟରୁ 68,000 ଭୋଟରେ ପର୍ଯ୍ୟନ୍ତ ମନମୋହନ ଯାଇଥିଲେ, ମଧ୍ୟ 8,000 ଭୋଟ ବ୍ୟବଧାନରେ ହାରିଗଲେ। ବିମୟକେଶ ରାୟ ଏବେ ରାଜ୍ୟ ଯୁବ ବିଜେଡି ସଭାପତି, ଏହା ସାଙ୍ଗକୁ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ରାଜ୍ୟର କ୍ଷମତା କେନ୍ଦ୍ରର ନେତାଙ୍କ ସାଙ୍ଗେ ତାଙ୍କର ବନ୍ଧୁତା। ସେପଟେ ମନମୋହନ ରାଜ୍ୟ ବିଜେପି ସଭାପତି ହେବା ପରେ ନୂଆ ଜୋସ୍ ତାଙ୍କ କର୍ମୀ ଲାଗି ପଡ଼ିଛନ୍ତି। ତେବେ ଏଥର କିନ୍ତୁ ମନମୋହନଙ୍କ ପାଖରେ ପ୍ରତାପ ଧଳ ଆଉ ନାହାନ୍ତି। ଧଳ ପରିବାର ପୁଣି ନିଜ ଜାଗାକୁ ଫେରିଯିବା ପରେ ବିମୟକେଶ କୁଳେଇ ନେଇ ପ୍ରତାପକୁ ଓଡ଼ିଶା ଖାଉଟି ସମବାୟ ସଂସ୍ଥାର ସଭାପତି କରାଇ ଦେଇଛନ୍ତି। ସେତିକି ନୁହଁ, ଧାମରା ଅଞ୍ଚଳରେ କଂଗ୍ରେସର ଗଡ଼ ଭାବେ କରଣପଲ୍ଲୀର ଶହ ଶହ କଂଗ୍ରେସ କର୍ମୀଙ୍କୁ ବିଜେଡିରେ ମିଶାଇବା ସହ କଂଗ୍ରେସ ନେତା ଅମୂଲ୍ୟ ମଣ୍ଡଳକୁ ଦଳକୁ ନେଇ ଆସିଛନ୍ତି। ଲଗାତାର ମିଶ୍ରଣ ପର୍ବ ଲାଗିଛନ୍ତି ବିମୟକେଶ। ବିମୟକେଶ 2014 ବିଧାୟକ ହେବା ପରେ 100 କୋଟି ଟଙ୍କା ପାଇକରାପୁରଠାରେ ନୂତନ ଗ୍ରିଡ୍, ବାଂଶଳା ସେତୁ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ, 1,000 କୋଟି ଟଙ୍କାର ମେଗା ପାଣି ପ୍ରକଳ୍ପ, ଶତାଧିକ ଫୁଟ୍ ବ୍ରିଜ୍, ଚାନ୍ଦବାଲିକୁ ଏନ୍ଏସିର ମାନ୍ୟତା, ଆଖଣ୍ଡମଣି ମନ୍ଦିରରେ ପୁନରୁଦ୍ଧାର, ଧାମରେଇ ମନ୍ଦିରର ପୁନରୁଦ୍ଧାର ଆଦି କାର୍ଯ୍ୟ କରିଛନ୍ତି। କିନ୍ତୁ ଅନେକ କାର୍ଯ୍ୟ ବାକି ରହିଛି, ଯେମିତି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରି ଯିବା ପରେ ବି 3 ଥର ସେତୁ କାହିଁକି ନିର୍ମାଣ ହେଉନି ବୋଲି ବିଜେପି ପ୍ରସଙ୍ଗ କରୁଛି। ଏହି ବିଧାନସଭା ଆସନ ଭିତରେ ଯାଉଥିବା ତିହିଡ଼ି ବ୍ଲକରେ 9 ପଞ୍ଚାୟତରେ ବିଜେଡି ଦୁର୍ବଳ ଅବସ୍ଥାରେ ରହିଛି। 9 ପଞ୍ଚାୟତରୁ 6 ପଞ୍ଚାୟତ ବିଜେପି ଦଖଲରେ ରହିଛି। 2024ରେ ମନମୋହନ ସାମଲ ଏହି ଆସନରୁ ଲଢ଼ିବାକୁ ଯାଉଥିବା ବେଳେ ବିମୟକେଶ ରାୟ ବିଜେଡି ଲଢ଼ିବେ। କଂଗ୍ରେସର ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ଅଭିଷେକ ରାଉତ, ଅମୀୟ ମହାପାତ୍ର ଆଶାୟୀ ଅଛନ୍ତି। କଂଗ୍ରେସ 31,000 ଭୋଟ ପହଞ୍ଚିଥିବା ବେଳେ ଆସନ୍ତା ନିର୍ବାଚନକୁ କେତେ ରହିବ ତାହାକୁ ନେଇ ଅଙ୍କ କଷା ଚାଲିଛି।